ଜାଗିଥିଲା 140 କୋଟି ଭାରତୀୟଙ୍କ ସ୍ୱପ୍ନ, କାନ୍ଦିଥିଲା ସାରା ଭାରତ। ଏବେ ବି ବିଶ୍ୱକପ୍ ପରାଜୟରୁ ମନନୁ ରିମ୍ଭିନି। ଜିଆଁ ଦର୍ଶକ ବନ୍ଧୁ, ଭାଙ୍ଗିଥିଲା ସ୍ୱପ୍ନ 19 ନଭେମ୍ବର 2023 ପ୍ରତ୍ୟେକ କ୍ରିକେଟର ପ୍ରେମୀଙ୍କ ହୃଦୟରୁ ଗଭୀର କ୍ଷତ ପରି ପହଞ୍ଚାଇଥିଲା। ଆଜ୍ଞା ହଁ, 2023 ଦିନିକା ବିଶ୍ୱକପ୍ ଫାଇନାଲକୁ ବର୍ଷେ ପୁରିଛି। ଆଜିର ଦିନରେ ଭାରତ ହାରିଥିଲା। ଜିଆଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା 19 ନଭେମ୍ବର 2023 ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଯେଉଁ ପରାସ୍ତ ହେବା ପରେ ପୁରା ଅଲ୍ ଇଣ୍ଡିଆ, ପୁରା ଭାରତର 140 କୋଟି ଭାରତୀୟଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଆଉ ପୁରା ସାରା ଭାରତ ସେହିଦିନ କାନ୍ଦିଥିଲା। ଜଗଶ ବନ୍ଧୁ, ତ ଏମିତି ରୋମାଞ୍ଚକ କାହାଣୀ ଥିଲା ସେଦିନ, ତାହାକୁ ବର୍ତ୍ତମାନ ବର୍ଷେ ପୁରିଛି। ସେଇ ଜାଣିବା ଆମେ ସାରା ଅପଡ଼େଟ୍ ଏଇ ଭିଡ଼ିଓରେ। ସେଇ ଭାରତଙ୍କ ହୃଦୟରେ ସେ ଅଭୁଲା ସ୍ମୃତି ବର୍ତ୍ତମାନ କେମିତି ସାଇତି ହୋଇଯାଇଛି ଜାଣିବା ସାରା ଅପଡ଼େଟ୍ ଗୋଟିଗୁଡ଼ି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆମେ ଦିନିକିଆ ବିଶ୍ୱକପ୍ 2023 ଫାଇନାଲ ବିଷୟରେ କହୁଛୁ, ଯେତେବେଳେ ଟିମ୍ ଇଣ୍ଡିଆର ବିଜୟର ତ ଅଟକି ଯାଇଥିଲା ଏବଂ ବିଶ୍ୱର ସର୍ବବୃହତ କ୍ରିକେଟ୍ ଷ୍ଟାଡିୟମରେ ନିରବତା ରହିଥିଲା। ଭାରତୀୟ ଖେଳାଳିଙ୍କ ଆଖିରେ ଲୁହ ଦେଖି ପ୍ରଶଂସକ ହୃଦୟ 1000 ଖଣ୍ଡରେ ଭାଙ୍ଗିଥିଲା। ଏଥିସହିତ ଭାରତୀୟ ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶଂସା କରି ସେମାନଙ୍କ ଖେଳାଳିଙ୍କୁ ଲୁହ ବିଜୟ ପାଇଁ କୌଣସି ପଥର ଛାଡ଼ିନଥିଲେ। ଅନ୍ୟପକ୍ଷରେ ଚମ୍ପିଆନ୍ ଅଷ୍ଟ୍ରେଲିଆ ବିଜୟ ଉତ୍ସବ ବୁଡ଼ି ରହିଥିଲା। ଦିନିକିଆ ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆର ଯୋଜନା ଅତୁଳନୀୟ ଥିଲା। ସମସ୍ତେ ଭାବୁଥିଲେ ଯେ ଭାରତ ଜିତିଯିବ, ହେଲେ ରୋହିତ ଶର୍ମା ଶୀଘ୍ର ଆଉଟ୍ ହୋଇଥିବା, କିମ୍ବା କେଏଲ୍ ରାହୁଲ ମନ୍ଥର ଇନିଂସ୍ ଖେଳିନଥିଲେ, କିମ୍ବା କିଙ୍ଗ୍ କୋହଲି ଟିକେ ଅଧିକ ସମୟ କ୍ରିଜ୍ରେ ରହିଥିଲେ, କିଛି ଅଲଗା ରେଜଲ୍ଟ ହୋଇଥାନ୍ତା। କିନ୍ତୁ ସମୟ ଚକ ବଦଳି ଯାଇଥିଲା ଏବଂ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ପୁଣି ଥରେ ଭାରତ ହାତରୁ ଟ୍ରଫି ଛଡ଼ାଇ ନେଇଥିଲା। 19 ନଭେମ୍ବର 2024 ରବିବାର ଦିନ ଅହମ୍ମଦାବାଦରେ ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ 6-1 ଜିତି ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଦଳ ବିଜୟ ଅଭିଯାନକୁ ସମାପ୍ତ କରିଥିଲା। 129 ବଲ୍ରେ ଟ୍ରାଭିସ୍ ହେଡ୍ଙ୍କ 137 ରନ୍ ସହାୟତାରେ ଅଷ୍ଟ୍ରେଲିଆ ଦଳ ମାତ୍ର 34 ଓଭରରେ 241 ରନ୍ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଏବଂ ସମସ୍ତ ପ୍ରଶଂସକଙ୍କ ଆଖିରୁ ଲୁହ ଖସି ଆସିଥିଲା ଏବଂ କୋହଲିଙ୍କ କ୍ୟାମେରାର ମଧ୍ୟ ଆଗରେ କ୍ୟାପ୍ ସହିତ ମୁହଁ ଲୁଚାଇଥିବା ନଜର ଆସିଥିଲା। ବିରାଟ ଏବଂ ରାହୁଲଙ୍କ ବ୍ୟାଟ୍ରୁ 50 ରନ୍ ଆସିଥିବା ବେଳେ ରୋହିତ ଶର୍ମା ମଧ୍ୟ 47 ରନ୍ କରିଥିଲେ। ଜିହାଁ ଦର୍ଶକ ବନ୍ଧୁ, ଭାଙ୍ଗିଥିଲା 140 କୋଟି ଭାରତୀୟଙ୍କ ସ୍ୱପ୍ନ, କାନ୍ଦିଥିଲା ସାରା ଭାରତ। ଏବେ ବି ବିଶ୍ୱକପ୍ ପରାଜୟ ମରୁଣୁ ଲିଭିନି। ଜିହାଁ ଦର୍ଶକ ବନ୍ଧୁ, ବିଶ୍ୱକପ୍, ଓଡ଼ିଆ ବିଶ୍ୱକପ୍ ଯେଉଁ ଭାରତରେ ଫାଇନାଲ ଖେଳାଯାଇଥିଲା ଗତ ବର୍ଷ 2023 19 ନଭେମ୍ବରରେ, ତାହାକୁ ଆଜି ଏଇ ନଭେମ୍ବର 2024 ବର୍ଷ ପୂର୍ତ୍ତି ହୋଇଛି। ଏହି ବର୍ଷ ପୂର୍ତ୍ତି ଅବସରରେ ଭାରତର ଫ୍ୟାନ୍ସର ମନରୁ ଏବେ ବି ସେ କୋହଭରା ସୁଦୃଶ୍ୟ ବା ସେ କୋହଭରା ସୁଦୃଶ୍ୟ ବି ଏବେ ବି ଲିଭିନିଆ। ଜିଓ ଦର୍ଶକ ବନ୍ଧୁ, ଭାରତଙ୍କ ମନରେ ବର୍ତ୍ତମାନ ବି ସେଇ ଫାଇନାଲ ହାରିବାର ଦୁଃଖ ଏବେ ବି ରହିଛି। ଏବେ ବି ତାଙ୍କ ମନର ଯେଉଁ ଜ୍ୱାଳା ବର୍ତ୍ତମାନ ବି ଜଳଜଳ ହୋଇକି ଜଳୁଛି। ଜିଓ ଦର୍ଶକ ବନ୍ଧୁ, ତ ବର୍ଷେ ପୂରିବା ଅବସରରେ ଏମିତି ଚିନ୍ତା ବର୍ତ୍ତମାନ ଫ୍ୟାନ୍ସମାନଙ୍କର ରହିଛି, ଯାହାକି 140 କୋଟିଙ୍କର ଭାରତୀୟ ସ୍ୱପ୍ନ ସେତେବେଳେ ଭାଙ୍ଗି ଯାଇଥିଲା। ସମସ୍ତେ ଭାବୁଥିଲେ ଭାରତ ଜିତିଯିବ, କିନ୍ତୁ ଭାରତ ଲାଷ୍ଟ ବିଜୟ ରଥର ସମାଧାନ ଘଟାଇଥିଲା। ଅଷ୍ଟ୍ରେଲିଆ ଭାରତର ଟ୍ରଫି ବା ନିଜ ହାତରୁ ଛଡ଼ାଇ ନେଇଥିଲା ନିଜ ଦେଶରୁ, ଯାହା ଭାରତୀୟ ଫ୍ୟାନ୍ସଙ୍କ ସହିତ ଖେଳାଳିଙ୍କ ଆଖିରୁ ମଧ୍ୟ ଅଟେ ପଟେ ଲୁହା ମଧ୍ୟ ବାହାରି ଆସିଥିଲା। ଜିଓ ଦର୍ଶକ ବନ୍ଧୁ, ଓଡ଼ିଆ ବିଶ୍ୱକପ୍ 2023 ପରାଜୟ ପରେ ଭାରତର ବର୍ତ୍ତମାନ ବର୍ଷ ପୂର୍ତ୍ତି ହିସାବରେ ଭାଙ୍ଗିଥିଲା 140 କୋଟି ଭାରତୀୟଙ୍କ ସ୍ୱପ୍ନ। ଜିଓ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।